ଆମ ଘରେ ଏତେଗାକ ଆମ୍ବ କୋଉଠୁ ଆସିଲା ପଡ଼ିଲା ନା ବିଛା ହେଲା ଆଉ ଏସବୁ ଆମ୍ବକୁ କଣ କରିବା କହୁଛି ସାଙ୍ଗମାନେ। ସମସ୍ତଙ୍କର ଆମ୍ବଲ ହେଇସାରିଥିବ ଆମର କିନ୍ତୁ କରାହେଇନାହିଁ। ଏବେ ଆମ୍ବ ପାଚିଲା ଟାଇମର ଆମ୍ବଲ କରାହଉଛି। ଆମ୍ବ ଟାଙ୍କୁ ହେଲା ପରେ ଆମ୍ବଲ ବନା ହବ, ସେଥିପାଇଁ ଆମ୍ବ ବିଛା ଚାଲିଛି। ଆଜି ତାଙ୍କୁ କେତେ ଦିନରୁ କୁହା ହୁଏ ଆମ୍ବ ଆଗ ବିଛେଇ ଦିଅ, ସିଏ ବିଛାନ୍ତିନି। ଆଜି ମୋ ଦିଦି ସକାଳେ କହିଲା ବୋଲି ମୋ ବାପା ଘର ଉପରେ ଚଢି ଯାଇକି ଦରାଞ୍ଚି ନେଇକି ସିଏ ତୋଡୁଛନ୍ତି ଆଉ ଆମ ଭଣଜା ଛୁଆଟା ଆମେ 2 ଜଣ କୁଳଉଛେ ଆମ୍ବ ଗାକ। ସୁଡ଼ି ଆମ୍ବ ସେଥିପାଇଁ ବହୁତ ଖଟା ଲାଗେ କଞ୍ଚାରେ, ସେଥିପାଇଁ କଞ୍ଚାରେ ଖାଇ ହୁଏନି, ପାଚିଲେ ହିଁ ଯାହା ଖାଇ ହୁଏ। ତ ବେଶିକା ଆମ୍ବୁଲ କରିଦବା ଏକାଥରେ ବର୍ଷିକା ପାଇଁ। ଗଛରେ ଅଧା ବିଛେଇ ସାରିଲା ପରେ ଏପଟେ ଚାଲି ଆସିଲେ ମୋ ବାପା ଆଉ ଗୋଟେ ଗଛରେ ବିଛେଇବା ପାଇଁ। ମୋ ମା ଚାଲି ଆସିଛି, ସିଏ କୁଢଉଛି। ଘରେ ସମସ୍ତେ ଖଟା ତରକାରୀ ଖାଇବା ପାଇଁ ଭଲ ପାଆନ୍ତି। ଏ ବର୍ଷ ବେଶିକା ଆମ୍ବୁଲ କରିଦବା, ପୁରା ମାଛ ତରକାରୀ ସାଙ୍ଗରେ ଆମ୍ବୁଲ ପକେଇକି ରାନ୍ଧିଦବ, ପୁରା ବଢିଆ ଟେଷ୍ଟ ଲାଗିବ। ତ ବିଛେଇ ହବନି, ସେଥିପାଇଁ ଯେତିକି ଦରାଞ୍ଚି ପାଇଲେ ମୋ ବାପା ସେତିକି ତୋଳିଲେ, ଆଉ ଅଧା ରଖିଦେଲେ। ଘରେ ଥିବା ବାଲ୍ଟିରେ 2 ବାଲ୍ଟି ହେଲା, ମୁଁ ଆଣିକି ଢାଳି ଦେଇଥିଲି ଗମଲାରେ। ମାତ୍ରେ ମୋ ମା ପନକି ଧରିକି ବସିଗଲେ ଆମ୍ବ ଚୋପା ଚଞ୍ଚିବା ପାଇଁ। ଏପଟେ ବସିକି ଚାଞ୍ଚୁଥିଲେ, ମୁଁ ଏପଟେ ପଳେଇଲି ତାଙ୍କ ପତ୍ରଗାକୁ ସବୁ ଗଣିବା ପାଇଁ। ବାର ଥିଲା ତ ଆଜି ସୋମବାରରେ ପତ୍ର ବିକ୍ରି ହୁଏ, ସେଥିପାଇଁ ମୁଁ ତାଙ୍କ ପତ୍ରଗାକ ଟିକେ ଗଣିଦେଲି। ସିଏ ଯାଇକି ବାନ୍ଧିଦେଲେ ସବୁ ପତ୍ରଗାକ। ତାପରେ ବେଶୀ ପତ୍ର ସିଲେଇ ହେଇନଥିଲା ବୋଲି ମାତ୍ର 600 ପତ୍ର ହେଲା। ଗଣା ସରିଲା ପରେ ମୁଁ ଚାଲିଲି ଆମ୍ବ ଚାଞ୍ଚିବା ପାଇଁ। ଆମର ସେତେବେଳକୁ ସମସ୍ତେ ବସିଗଲେ, ଆମ ପୁରା ପରିବାର ବସିଗଲେ ଆମ୍ବ ଚୋପା ଚାଞ୍ଚିବା ପାଇଁ। ସବୁ ଟାଙ୍କୁ ହେଇଯାଇଥିଲା ବୋଲି ଆମେ କାଟି ପାରିବାନି, ଆମ ବାପା କାଟିଦେଲେ ଆମ୍ବ ଗାକ ଆଉ ଆମେ ସବୁ ଚୋପା ଗାକ ଚାଞ୍ଚିଦେଲେ। ଗୋଟେ ତସଲାରେ ପାଣି ନେଇକି ସବୁ ଭଲସେ ଧୋଇଦେଲି। ଧୋଇ ଦେଇକି ମୁଁ ସେଥିରେ ଲୁଣ ଗୋଳେଇଦେଲି। ଟିକେ ଆମ ବାଡ଼ି ଭିତରେ ନେଇକି ରଖିଦେଇଥିଲୁ। ଏଠି ରଖିଲେ ଛୁଆମାନେ ବାଲି ଫାଲି ପକେଇଦେବେ, ସେଥିପାଇଁ ନେଇକି ଆମ ବାଡ଼ି ଭିତରେ ରଖିଦେଇଥିଲୁ। ଘରେ ତ ଆଜି ଆମ୍ବୁଲ ବନା ହେଲା, ଆଉ ଆପଣମାନଙ୍କର ଆମ୍ବୁଲ ବନା ସରିଛି କି ନାହିଁ କମେଣ୍ଟରେ ନିହାତି କହିବେ। ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି କରିଦେବେ, ଏମିତି ଆହୁରି ନୂଆ ନୂଆ ଗାଁ ବ୍ଲଗ ଦେଖିବା ପାଇଁ। ଭିଡ଼ିଓ ମୋର କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ରହିଲି, ଜୟ ଜଗନ୍ନାଥ।